ଯୋଉମାନେ ଗୋ ସେବା କରୁଛ, ସେଇମାନେ ଗୋ ଚାଲାଣ କରୁଛ। ଏ କଥା କିଏ କହିଥିଲା? ହାଣ୍ଡିଆବାଲି। ସେ ଉପରେ ମୁଁ ଭିଡ଼ିଓ ବନେଇଥିଲି ବୋଲି ହାଣ୍ଡିଆବାଲି ଆସି ସଫେଇ ଦଉଛି। ସେ କହୁଛି କି ମୁଁ ଏ କଥା କହିନି। ହଉ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। ଟିକେ ଭିଡ଼ିଓଟି ଲମ୍ବା ହବ, ଦେଖ। ମୁଁ କହିନଥିଲି ଯେ ଯେଉଁମାନେ ଗାଡି ଗାଈ ଗାଡି ଧରିଛନ୍ତି, ସେଇମାନେ ଗୋ ଚାଲାଣ କରୁଛନ୍ତି। ତାର ଅର୍ଥ ସେଇଆ ନୁହଁ। ତାର ଅର୍ଥ ହେଲା, କିଛି ହିନ୍ଦୁ ଗୋରୁ ବେପାର କରୁଛନ୍ତି, କିଛି ହିନ୍ଦୁ ଗୋ ଚାଲାଣ ରୋକୁଛନ୍ତି। ହଉ, ଇଏ ଭିଡ଼ିଓ ଟିକେ ଦେଖେ। ଦେଖନ୍ତୁ କେମିତି ପୁଷ୍ପା ଷ୍ଟାଇଲରେ ଗୋ ଚାଲାଣ ହଉଛି, କେତେ ମାଇଣ୍ଡ ଖଟିଆ ହଉଛି ଗୋ ଚାଲାଣ ପାଇଁ। ଆଉ ଏଥିପାଇଁ କି ପ୍ରଶ୍ରୟ କିଏ ଦଉଛି, ଆପଣମାନେ ତ ଜାଣିଥିବେ। ଏଇମାନେ ଡାହାଣୀ ହେଇକି ଲାଗୁଛନ୍ତି, ଏଇମାନେ ଗୁଣିଆ ହେଇ ଛଡଉଛନ୍ତି। ଏଇମାନେ ଗୋ ସୁରକ୍ଷା ପାଇଁ କି ଆନ୍ଦୋଳନ, ଧର୍ମଘଟ, ଦୁନିଆ ପ୍ରହସନ କରୁଛନ୍ତି, ପୁଣି ଏଇମାନେ ହିଁ ଗୋ ଚାଲାଣ କରୁଛନ୍ତି। ଯୋଉମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲ, ମତେ ତମେ କୁହ, ସେ କ'ଣ କହିଲା? ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଝାଡ଼ିବେ, ଯୋଉମାନେ ସୁରକ୍ଷା କରୁଛନ୍ତି ସେଇମାନେ ଚାଲାଣ କରୁଛନ୍ତି। ତା ମତଲବଟା କ'ଣ ଆଉ ତା ମାନେଟା କ'ଣ, ମତେ ନିଶ୍ଚିତ କମେଣ୍ଟ କରି କହିବ। ଆଗକୁ କ'ଣ କହିଛି, ତା ଉପରେ ମୁଁ ରିପ୍ଲାଏ ଦଉଛି। ସେ ଭିଡ଼ିଓଟି ସେ କଣ ସେ ଦାଦନ? ତା ବୋପାର ଅଛି, ସେ ଏଇଠି ଗାଡି ଘୋଡା କରିଛି, ପର୍ସନାଲ ବିଜନେସ କରୁଛି। ଏଇ ଓଡିଶାରେ ଅଛି, ମାଟିରେ ଅଛି, ତା ଗାଁ ଜନ୍ମ ମାଟିରେ ଅଛି, ଏଇଠି ବିଜନେସ କରୁଛି, ଚଳୁଛି। ଯାହା କହିଲୁ ବି ଏଇଟା ଠିକ କଥା। କାରଣ ତା ବାପାର ଅଛି, ସେ ଗାଁରେ ରହି କଲା। ଆମ ବାପାର ନାହିଁ, ଆମେ ଦାଦନ ଆଇଲୁ। ଗୋଟେ କଥା ମୁଁ ଜାଣିପାରୁନି, ଯଦି ଘଇତା ଘରେ ଅଛି, ତାହେଲେ ଏମିତି କେମିତି ହଉଛି? ଗୋଟେ କଥାରେ ନାହିଁ, ଘଇତାର ଅଯୋଗ୍ୟ ପଣେ, ମାଇପ ଯାଏ ଚାଖୁଣ୍ଡା ବଣେ। ଆଉ ଏତେ ମୋଦି ମୋଦି ହଉଛୁ, ଗୁଜୁରାଟ କାହିଁ ଯାଇଛୁ? ମୋଦି ତ ଆଇଲାଣି ବର୍ଷ ହେଲା, ତୁ ଓଡିଶାରେ ଆସି ଗୋଟେ କମ୍ପାନୀ ଖୋଲୁନୁ। ହଁ, ଏ ବିଷୟରେ ବି ମୁଁ କଥା ହେଇଛି। କମ୍ପାନୀ ଖୋଲିବା ବିଷୟରେ ମତେ କହିଲେ କି ବିଜେଡି ଜି ମାରିକିରି 24 ବର୍ଷ ଖାଇଛି, ଆମେ ଜି ମାରିକିରି 12 ବର୍ଷ ଖାଇବୁ, ତାପରେ ଯାଇ କମ୍ପାନୀ ଖୋଲିବୁ। କଣ କହିବି କହ? ମତେ କଣ କହିଲୁ? ମୋ ମା ଘଇତା ଯିଏ, ମୋ ଭଉଣୀ ଘଇତା ସିଏ। ହଁ, ଏକଥା ତ ମୁଁ କହିଛି। କାହିଁ କହି ସେଇଟା ମତେ ପଚାରୁନୁ? ତୁ ଯେତେବେଳେ କହୁଛୁ କି ଯୋଉମାନେ ଡାହାଣୀ ହେଇ ଲାଗୁଛନ୍ତି, ଗୁଣିଆ ହେଇ ଝଡଉଛନ୍ତି, ଯୋଉମାନେ ଗୋ ସେବା କରୁଛନ୍ତି ସେମାନେ ଗୋ ଚାଲାଣ କରୁଛନ୍ତି, ଆଉ ତାହେଲେ ତା ଅର୍ଥଟା ସେଇଆ ହେଲାନି କି? ବୁଝିପାରୁନୁ ଆଉ ବୁଝିବୁ। ସଂସ୍କାର ଡିଫରେନ୍ସ ଯୋଉଟା ତୋ ପାଖେ ନାହିଁ, ମୋ ପାଖେ ଅଛି। ଆଉ ମୁଁ ଯଦି ସେ ଆବେ, ତୁ କି ସଂସ୍କାର ଦେଖାଉଛୁ ବେ? ସଂସ୍କାର ତୋ ପାଖରେ? ଯେ ନବୀନ ବାବୁକୁ ବାବୁ ଡାକି ପାରୁଛି, ସେ ମାଝୀ ବାବୁକୁ ତୁ ତା ଦେବା କରି କହୁଛି, ବର୍ଦ୍ଧ ପାଗଳ ବୋଲି କହୁଛି, ସେ ଫେରେ ସଂସ୍କାର କଥା କହିବ। ଛି। ଆଉ ଗୋଟେ କଥା, ତୋ ବାପା ମାକୁ ତୁ ସଂସ୍କାର ଦେଇପାରୁଛୁ, ହେଲେ ତୋ ଶାଶୁ ଶ୍ୱଶୁର ଦେଇପାରୁଛୁ। କାହିଁକି ନା ଯେମିତି ନବୀନ ବାବୁକୁ ତୁ ସମ୍ମାନ ଦେଇ କଥା କହୁଛୁ, ତୁ ମାଝୀ ବାବୁକୁ ଦେବୁ, ତା ମାନେ ଜାଣିଛୁ ନା ସେଇଆ ହେଲା ସଂସ୍କାର କଥା କହିବା ପାଇଁ ତ। ଜାଣିନୁ ମୋ ବିଷୟରେ, ଆରାମଜାଦା। ତୋ ବିଷୟରେ ମୁଁ ସବୁ ଜାଣିଛି ରେ। ଖାଲି ମୁଁ ନୁହଁ, ସାରା ଓଡ଼ିଶା ଜାଣିଛନ୍ତି। ତୁ ଗୋଟେ ହାଣ୍ଡିଆ ବାଲି ଆଉ ପାଣ୍ଡୁ ସେବା ବାଲି। ଯେପର୍ଯ୍ୟନ୍ତ ପାଣ୍ଡୁ ପଳେଇଲାଣି, ସେପର୍ଯ୍ୟନ୍ତ ଆଉ ସେବା ହଉନି, ସେଥିପାଇଁ ଏମିତି। ତୁ ବୋଧେ ମଦ ଟିକେ ଅଧିକା ମାରି ଦେଇଛୁ ସେଠି। ମଦ ମାନେ ଆସ୍କା ଫୁଟି ଛୋଟ ତ ନଥବ, ବ୍ରାଣ୍ଡେଡ ମଦ ପିଇ। କଣ କହିଲୁ ଲୋ? ମୁଁ କେବେ ମଦ ପିଏ ନା, ମୁଁ ହାଣ୍ଡିଆ ପିଏ। କାହିଁକିନା ଏଇଟା କମ ପଇସାରେ ମିଳେ, 2 ଟଙ୍କା ଗ୍ଲାସ ପିଇଦିଏ। ବସନ୍ତ ମୁହାଁ ତତ୍ତ୍ୱ କହୁଛି, ଦିବାକର ସ୍ୱାଇଁ। ଆରେ, ମୁଁ ବୁଝିଲି ରେ ହାଣ୍ଡିଆ ବାଲି, ତୁ ମତେ କହୁଛୁ। ଖାଣ୍ଟି ଓଡିଆରେ କହିଲେ କଣ ହବ ଜାଣିଛୁ ତା ୱାର୍ଡ? ବେଧ ଛୁଆ। ତୁ ଗୋଟେ ବେଧ ଛୁଆ। ତୁ ଯୋଉ କହୁନୁ ବେଧ ଛୁଆ, ମୋ ବୋଉ ବି ମତେ କହିଥିଲା। କଣ କହିଥିଲା ଜାଣିଛୁ ନା? ତତେ ଯିଏ କହିବ ବେଧ ଛୁଆ, ତା ମା ବି ଦାରିଆଣୀ ଛୁଆ। ତା ତୁ ଭାଇ କାହାଠୁ ମାନେ ଶୁଣିବାର ମାନେ ତୋର ଯୋଗ୍ୟତା ନାହିଁ। ଆଉ ଭାଇ ଶବ୍ଦର ଅର୍ଥର ମୂଲ୍ୟ ବି ତୁ ବୁଝିନୁ। ତୁ କୋଉ ଭଲଟା? ତୁ ବା ସେଇଆ। ତୁ ବି ଭଉଣୀ ଡାକଟା ଶୁଣିବା ପାଇଁ ତୋର ସେତିକି ଅକାତ ନାହିଁ। କାହିଁକିନା ସମ୍ମାନ ଯିଏ ଦିଏ, ତାକୁ ସମ୍ମାନ ମିଳେ। ଆଉ ତୁ ତ ସମ୍ମାନ ଦଉ, ତତେ କୋଉଠି ସମ୍ମାନ ମିଳିବ? ହୃଦୟ ଟିକେ ଅଲଗା ପ୍ରକାର ହେଇଯାଏ, ସେ ମାନେ ଭଲ କଥାବାର୍ତ୍ତା କରେ। କିନ୍ତୁ ତୁ ତ ନନସେନ୍ସ ନା। ତୋର ଭଉଣୀ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଥିବ, ତତେ ସେ ଦେଖିକି ଘୃଣା କରୁଥିବ। ମୋ ଭଉଣୀ ହେଲେ ତୋ ଭଳିଆ ନୁହଁ। ମୋର ଦିଦିଟା ଭଉଣୀ, ବୁଝିଲୁ? ମୋ ଭଉଣୀ ଗୋଟିଏରେ ଗୋଟିଏ। କାହିଁକିନା ସିଏ ସୋସିଆଲ ମିଡ଼ିଆରେ ଆସି ଏମିତି ପ୍ରବଚନ ଦେଉନାହାନ୍ତି। ନବୀନ ବାବୁକୁ ବାବୁ ଡାକିକିରି, ମାଝୀ ବାବୁକୁ ତୁ ତା କରି ଦର୍ଦ ପାଗଳ କହୁନାହାନ୍ତି। କାହିଁକି ନା ଯୋଉଟା ତୋ ପାଖରେ ଠୁସ୍ ଠୁସ୍ କି ଭରା ହେଇଯାଇଛି। ଆଉ ଗୋଟେ କଥା ମୁଁ କହୁଛି ଲାଷ୍ଟରେ, ଘଇତାର ଅଯୋଗ୍ୟ ପଣେ, ମାଇପ ଯାଏ ଚାଖୁଣ୍ଡା ବଣେ। ଏଇଟା ହିଁ ତୋ ଦ୍ୱାରା ହେଇଛି। ମୁଁ ଯଦି ଭୁଲ କହିଥିବି, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବୁ। ରଖୁଛି। ଓଡିଶାବାସୀ, ଏଇ ଯୋଉ ଫଟୋଟି ଦିଆହେଇଛି, ଏଇଟା କାହା ମୁହଁ ସହିତ ମିଶିଛି ଟିକେ କହିବା। ଆଚ୍ଛା, ମୋ କଷ୍ଟରେ ଏ ଫଟୋଟି ମୁଁ ପାଇଛି। ଯଦି ଜାଣିଛନ୍ତି, ଟିକେ କୁହନ୍ତୁ। तुम्हें शर्म है कुछ? ହଁ, ତମକୁ ବା ପ୍ରବଳ କଷ୍ଟ ହେଇଥିବ। ଯେମିତି ଗୋଟେ ମା ତା ଛୁଆକୁ 10 ମାସ ଗର୍ଭରେ ରଖିକି ଲାଳନ ପାଳନ କରେ, ଯେତିକି କଷ୍ଟ ନ ହେଇଥିବ, ତମକୁ ଏ ଫଟୋଟି ଖୋଜିବାର ବହୁତ କଷ୍ଟ ହେଇଥିବ, ଜଣା ପଡୁଛି ବା। କମେଣ୍ଟରେ ଦେଖୁନ, କେତେ ସୁନ୍ଦର ସୁନ୍ଦର ସବୁ ତାଙ୍କର ମାନେ ଯାହା ବି ସବୁ ଲେଖିବା କଥା କମେଣ୍ଟ ଲେଖିଛନ୍ତି। ଟିକେ ପଢି ନେଲେ ଦର୍ଶକ ବନ୍ଧୁ। ଇସି, କି କଥା ଏଗୁଡାକ ଏ? ଲଜ୍ଜା ଦେଖୁଛନ୍ତି ତ? ଲଜ୍ଜା। କେତେ ଭାଉଜକୁ ମନ ଭରିକି ଲୋକ ଲେଖିଛନ୍ତି ତାଙ୍କ ମନର କଥା, ଆଉ କାହା ଭଳିଆ ଦେଖାଯାଉଛି, ସେ କଣ ଆଙ୍କର ହବ ସମ୍ପର୍କରେ। ମତେ ଲାଗୁଛି ଭାଉଜ ଏ ଭିଡିଓଟି ଦେଖିଲା ପରେ ତାଙ୍କ ମୁହଁକୁ ଯଦି ଟିକେ ଲାଜ ଥିବ, ସେ ଆଉ ଏମିତି କାହାର ପରିହାସ କରିବେନି। ସେ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କର ଏତେ ପରିହାସ କରୁଛ କାହିଁ? କେତେବେଳେ ନବୀନ ପଟ୍ଟନାୟକଙ୍କର ତ ପରିହାସ ଏମିତି କରିନ। ସିଏ ବୋଧେ ତମର ସମ୍ପର୍କରେ କିଛି ହେବେ। ଆରେ, ସିଏ ଯୋଉ ଚଣ୍ଡିଖୋଲକୁ ଚଢିଖୋଲ, ଭଦ୍ରକକୁ ଭାଦ୍ରକ, ଆଉ କେନ୍ଦ୍ରାପଡାକୁ କେନ୍ଦ୍ରପାଡ଼, ଆଉ ମୟୂରଭଞ୍ଜକୁ ମୟୂର ବାଞ୍ଝ, ଏମିତି ସବୁ କୁହନ୍ତି, ସେତେବେଳେ ତମକୁ ଦେଖାଯାଏ। ମାନେ ସବୁ ଲୋକଙ୍କର ଭୁଲ ଅଛି। ମୋର ବି ବେଳେ ବେଳେ ପାଟି ଲାଗିଯାଏ ଏମିତି ଭିଡିଓ କଲାବେଳେ। ତା ମାନେ ନୁହେଁ ଯେ ତମେ ପ୍ରତ୍ୟେକ ଲୋକଙ୍କୁ ଏମିତି ଥଟା ପରିହାସ କରିବ। ସେ ତାଙ୍କର ପିଲା ବେଳର ଫଟୋ ସହିତ ତମର କଣ ଯାଏ? ହଁ, ଏଇ ବିଷୟରେ ଫଟୋ କୋଉଠି ଗୋଟେ ଭୁଲ ଭଟକା କରିଛନ୍ତି, ସେଇଟାକୁ ଦେଖେଇକି ଲୋକଙ୍କୁ କହିବାଟା ଅଲଗା କଥା। ପିଲାବେଳେ ସବୁ ଜନମୁଣ୍ଡା ଜନମୁଣ୍ଡି ଭଳିଆ ଦେଖାଯାଆନ୍ତି। ତୁ ସମଝା? ଯେମିତି ତମେ ବିନା ମେକଅପରେ ତମକୁ କେହି ଅନେଇବେନି। ନାଇଁ, ତୁ ସମଝା ନାହିଁ। ଫିଲ୍ଟର ପକେଇକି ବହେ ଲିପଷ୍ଟିକ ନେସି ଯାଇଛ, ଯେମିତି ତମକୁ ଗୁଡାକୁ ଘଷୁଛ। बात तो सही है। ସେଇଭଳିଆ ଗୁଣ୍ଡି ପାନ ସବୁ ଏବେ ଜାକିନ ଭିଡିଓ କଲା ବେଳେ ମାନେ ପାନ ଖାଇକି ଉଡୁଥିବ, ତମ ଦାନ୍ତରୁ ଜଣା ପଡୁଛି। ଆଉ ତମେ ଆସିକି ଜ୍ଞାନ ଚଲୁଛ କଣ ନା ଏ ଲୋକଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ଚିହ୍ନା ଚିହ୍ନା ଲାଗୁଛି। ମାନେ ପ୍ରାୟ ଭିଡିଓ ତମର ସେଇ ଟାଇପ, ଅନ୍ୟର ମଜା କରିବ। ସେ ପୁଣି ଆଉ କିଏ ସାଧାରଣ ଲୋକ ହେଇଥାନ୍ତେ, ସେ ଜଣେ ଗରିବ ଆଦିବାସୀ ଦଳିତ ସମାଜର ଲୋକ ବୋଲି ତାଙ୍କର ଏତିକି ମଜାକ ଉଡଉଛ। ଯଦି ସେଇ ତାଙ୍କରି ଜାଗାରେ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ଅନ୍ୟ କେହି ଜଣେ ଭଲ ବରିଷ୍ଠ ମାନେ ଶିକ୍ଷାବିତ୍ ଲୋକ ହେଇଥାନ୍ତେ, ଏମିତି ମଜା ଥଟା କରିଥାନ୍ତେ ତାଙ୍କୁ? କେବେ କରିନଥାନ୍ତେ। କାରଣ ସେ ଦଳିତ ମାନେ ନିଚିଲା ଦର୍ଜାରୁ ଆସିଛନ୍ତି, ସେଥିପାଇଁ ତାଙ୍କ ମଜାକ ଉଡଉଛ ସମସ୍ତେ, ଯେତିକି ବି ସବୁ ଅଛ ଚାଟୁକାର ମାନେ। ଏଇଟା କେତେ ଦୂର ଠିକ? ଏପଟରେ କହୁଛ ଆମେ ସମ୍ବିଧାନକୁ ବଞ୍ଚେଇକି ରଖୁଛୁ, ସମ୍ବିଧାନରେ ଯାହା ଅଛି ତାକୁ ପାଳନ କରୁନାହିଁ ବିଜେପି ସରକାର। ସେପଟରେ ଯଦି ସମ୍ବିଧାନର କଥାକୁ ନେଇକି ଦଳିତ, ଆଦିବାସୀ, ହରିଜନ ଏମାନଙ୍କୁ ଯଦି ବେଶୀ ପ୍ରୋତ୍ସାହନ ଦିଆହଉଛି, ତାହା ବି ତମ ଦେହରେ ହଜମ ହଉନି। ଏଇଟା କୋଉ ପ୍ରକାର ରାଜନୀତି? ଆଉ ଯୋଉ କମେଣ୍ଟରେ ଯାହା ସବୁ ଲେଖୁଛନ୍ତି ସବୁ, ମାନେ ସୋସିଆଲ ମିଡିଆରେ ଯେତିକି ସବୁ ୟୁଜର ମାନେ, ତମ ମନ ଶାନ୍ତି ହେଇଯାଉଥିବ ଏଇ ସବୁ ଦେଖିକି, ନାଇଁ? ଟିକେ ତ ଖରାପ ଲାଗିବା କଥା। କୋଉ ସମ୍ବିଧାନର କଥା କହୁଛ ତମେ ସବୁ?